ସବୁଠାରୁ ସୁଖୀ କିଏ? ସବୁଠାରୁ ଯାହାର ପତ୍ନୀ ପୁତ୍ର କନ୍ୟା ଆଜ୍ଞାକାରୀ, ସେ ସବୁଠାରୁ ସୁଖୀ। ସବୁଠାରୁ ବଡ଼ ଦୁଃଖ କ'ଣ? ପିତାମାତାଙ୍କର ଦେହାନ୍ତ ହୋଇଯିବା। ପିତାମାତା ନ ରହିବା ସଂସାରରେ ସବୁଠାରୁ ବଡ଼ ଦୁଃଖ, ଆଉ ସବୁ ତାପରେ। ସବୁଠାରୁ ବଡ଼ ପୁଣ୍ୟ କ'ଣ? ପ୍ରତି କାମରେ ଭଗବାନଙ୍କୁ ମନେ ରଖିବା, ତାଙ୍କ ପ୍ରତି କୃତଜ୍ଞ ରହିବା, ଆଉ ଅନ୍ୟର ମଙ୍ଗଳ କାମନା କରିବା। ସବୁଠାରୁ ବଡ଼ ପାପ କ'ଣ? ସବୁଠାରୁ ବଡ଼ ପାପ ଭଗବାନଙ୍କୁ ଭୁଲିଯିବା, ଆଉ ଅନ୍ୟର ଅମଙ୍ଗଳ କରିବା କିମ୍ବା ଅମଙ୍ଗଳ ଚିନ୍ତା କରିବା, ଏହା ହେଉଛି ସବୁଠାରୁ ବଡ଼ ପାପ।